ମଣିମାଙ୍କୁ ସେବା କରିବାକୁ ଆସିଲ। ମଣିମାଙ୍କ ସେବା ହଉଛି 8 ପାଟି 16 ପାଟିଆ ସେବା 16 ପାଟିଆ ସେବା କରିବ। ଆଚ୍ଛା ମଣିମା କହିଲେ ମୋର ଭକ୍ତ ମାନଙ୍କୁ କହିବ ବୁଝିଲ। ଫାଷ୍ଟରେ ପ୍ରଥମରେ ଆଉ ଗୁଟେ ଗୁଡେ ଛିଡା ରହି ଦର୍ଶନ କରିପାରିବେ। ଋଷିପୁତ୍ର ମୋର ମିଳିଲା ନାଇଁ ଆଉ ଗୋଟେ ପାଦ ଆଗକୁ ଆସ। କହିଲେ ଈଶ୍ୱର ଦେଇଗଲେ ବର ସେବା ଛାଡ଼ି ଏଇ ସେବା କର। ସେବା କଲେ ଫଳ ହୁଏ କାମ ଧାମ ହୁଏ। ଅନ୍ଧ ଚକ୍ଷୁ ଦାନ ପାଏ ଅପୁତ୍ରୀ ପୁତ୍ର ଦାନ ପାଏ। ଭଜା ମୁଗ ଗଜା ହୁଏ ଶୁକୁଲା କାଠ କଞ୍ଚା ହୁଏ ଉଷୁନା ଧାନ ଗଜା ହୁଏ। ଯା ମନରେ ବାଞ୍ଛା କରେ ତା ବାଞ୍ଛା ପୂର୍ଣ୍ଣ ହୁଏ। ମଣିମାଙ୍କ ହୁକୁମ ହେଲା ସମସ୍ତେ ମୁଣ୍ଡିଆ ମାର।